ପିଲାମାନେ ଆଜି ଆମେ ତମ ଚତୁର୍ଥ ଶ୍ରେଣୀ ଜଣା ଅଜଣା ବହିରେ ଥିବା ସାଧାରଣ ଦୁର୍ଘଟଣା ପିଲାମାନେ ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢିବା ଏବଂ ପ୍ରଶ୍ନ ଉତ୍ତର ଗୁଡିକ ମଧ୍ୟ ସହଜରେ କରିବା। ତ ପିଲାମାନେ ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅ, ଯାହା ଫଳରେ ମୁଁ ଯେତେବେଳେ ବି ଏହିଭଳି ଭିଡିଓ ଅପଲୋଡ କରିବି ସଙ୍ଗେ ସଙ୍ଗେ ତମମାନଙ୍କ ପାଖକୁ ନୋଟିଫିକେସନ ଚାଲିଯିବ ଆଉ ତମମାନେ ଘରେ ବସି ଏହିଭଳି ଭିଡିଓ ଦେଖିପାରିବ। ତ ପିଲାମାନେ ଆଜି ଆମେ କଣ ପଢିବା ନା ସାଧାରଣ ଦୁର୍ଘଟଣା। ତ ପିଲାମାନେ ନିଜ ନିଜ ବହିର ପୃଷ୍ଠା ନମ୍ବର 1 ଖୋଲ। ଆଜି ଆମେ ପଢିବା କଣ ସାଧାରଣ ଦୁର୍ଘଟଣା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡେ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ। ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁ ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଳାଇଥିଲେ ଏପରି ଦୁର୍ଘଟଣା ଘଟି ନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନୀତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ତ ପିଲାମାନେ ଯେହେତୁ ସେମାନେ ଦୁଇ ଜଣ ଅସାବଧାନତା ହୋଇ ସାଇକେଲ ଚଲାଉଥିଲେ ସେଥିପାଇଁ ତାଙ୍କର ଦୁର୍ଘଟଣା ହେଲା। ତ ପିଲାମାନେ ଆମେମାନେ ଯଦି ଅନ୍ୟମନସ୍କ ନ ହୋଇ ରାସ୍ତାକୁ ଭଲ ଭାବରେ ଦେଖି ସାଇକେଲ ଚଳାଇବା ତାହେଲେ ଆମମାନଙ୍କ ସହିତ ଏଭଳି ଦୁର୍ଘଟଣା ହେବ ନାହିଁ। ତ ପିଲାମାନେ ଦେଖିବା ତଳ ଛବି କଣ ଦେଇଛି। ତଳ ଛବି ପିଲାମାନେ ତମମାନେ ଦେଖିପାରୁଥିବ ଏଠି କଣ ହେଇଛି ନା ଏଠି ଟ୍ରେନ ଆସୁଛି। ସେହି ସମୟରେ କଣ ହେଇଛି ନା ଗେଟ୍ ପଡ଼ିବା ପରେ ବି ଲୋକମାନେ ଏଠି କଣ କରୁଛନ୍ତି ନା ଗେଟ୍କୁ ଡେଇଁ ଯିବା ଆସିବା କରୁଛନ୍ତି। ଟ୍ରେନଟି ସେହି ସମୟରେ ଆସୁଛି। ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଠି ପିଲାମାନେ କଣ ହେଇଛି ନା ଏଠି ଟ୍ରେନ ଆସୁଥିବା ବେଳେ ଏଠି କଣ ହେଇଛି ନା ଗେଟ୍ ପଡ଼ି ଯାଇଥିବା ପରେ ବି ଲୋକମାନେ କଣ ରାସ୍ତା ପାରି ହେଉନାହାନ୍ତି, ଯାହା ଫଳରେ ସେମାନେ କଣ ଟ୍ରେନ ଯିବା ପରେ ସେମାନେ ରାସ୍ତା ପାରି ହେବେ। ଯେହେତୁ ଏଠି ଗେଟ୍ ପଡ଼ି ଯାଇଛି ଏଠି କଣ କରୁଛନ୍ତି ନା ଲୋକମାନେ ଗେଟ୍ ପାରି ହେଇକି ଯାଉଛନ୍ତି। ଏଠି ଲୋକମାନେ ଅଟକିଛନ୍ତି। ଟ୍ରେନଟି ଯାଇସାରିଲା ପରେ ସେମାନେ ରାସ୍ତା ପାରି ହେବେ। ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ପିଲାମାନେ ତାପରେ ଆମେ ପଢିବା କଣ ଦେଇଛି। ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କାରଣ ଟ୍ରେନ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। ତ ପିଲାମାନେ ଏଠି କଣ ହେଇଛି ନା ଗେଟ୍ ପଡ଼ିଥିଲେ ମଧ୍ୟ ଲୋକମାନେ କଣ କରୁଛନ୍ତି ନା ଏଠି ଗଳିକି ଯିବା ଆସିବା କରୁଛନ୍ତି। ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଠି କଣ ହେଇଛି ପିଲାମାନେ ନା ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ କାରଣ ଟ୍ରେନ ଆସୁଥିବାର ଦେଖି ଲେଭଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ ଯିବା ପର୍ଯ୍ୟନ୍ତ ଅପେକ୍ଷା କରି ଅଛନ୍ତି। ତ ପିଲାମାନେ ଏଠି ଲୋକମାନେ କଣ କରୁଛନ୍ତି, ଲୋକମାନେ ଏଠି ଅପେକ୍ଷା କରିଛନ୍ତି କେତେବେଳେ ଟ୍ରେନ ପାରି ହେଇକି ଯିବ ଆଉ ସେମାନେ ଯିବେ। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାପରେ ପ୍ରଶ୍ନ ପିଲାମାନେ କଣ ଦେଇଛି ଆମେ ମାନେ ପଢିବା। ଏଠି ପିଲାମାନେ କଣ ଦେଇଛି, ପ୍ରତ୍ୟେକ ଧାଡିରେ ଥିବା ଚିତ୍ରକୁ ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ତ ପିଲାମାନେ ଏଠି ଦୁଇଟି ଚିତ୍ର ଦେଇଛି। ଏଠି ତମମାନେ କଣ ଦେଖୁଛ ନା ପିଲାମାନେ ଏଠି ହାତରେ ବାଣକୁ ଧରି ଫୁଟାଉଛନ୍ତି, କଣ ଏକଜୁଟ ହୋଇଛନ୍ତି, ପାଖାପାଖି ଲଗାଲଗି ହୋଇ ବାଣ ଫୁଟାଉଛନ୍ତି, ଯାହା ଫଳରେ ସେମାନଙ୍କର କଣ ବାଣ ଫୁଟି ହାତ ଗୋଡ ପୋଷାକ କଣ ଆଦି ଖଣ୍ଡିଆ ହୋଇଯିବାର ସମ୍ଭାବନା ଅଛି। ଏଠି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ଅଛି। ଏଠି ତମମାନେ କଣ ଦେଖୁଛ ପିଲାମାନେ ନା ବାଣକୁ ସେମାନେ ତଳେ ଥୋଇ ଫୁଟାଉଛନ୍ତି। ଏଠି ପିଲାମାନେ ହାତରେ ଧରି ଫୁଟାଉଥିବା ବେଳେ ଏଠି ସେମାନେ ତଳେ ରଖି ବାଣକୁ ଫୁଟାଉଛନ୍ତି। ସେମାନେ ଛଡାଛଡି ହୋଇ କଣ ବାଣ ଫୁଟାଉଛନ୍ତି, ଯାହା ଫଳରେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଆଉ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ପିଲାମାନେ ତାହେଲେ ତମମାନେ ଏଠି ଚିତ୍ର କରେ କଣ ଲେଖିବ। ପିଲାମାନେ ତମମାନେ ଚିତ୍ର କରେ କଣ ଲେଖିବ ନା ଏହି ଚିତ୍ରରେ ପିଲାମାନେ ବାଣକୁ ହାତରେ ଧରି ଫୁଟାଉଛନ୍ତି, ତେଣୁ ହାତ ଗୋଡ ଦେହ ଆଖି ଓ ପୋଷାକ ଆଦି ପୋଡିଯିବାର ସମ୍ଭାବନା ଅଛି। ହେଲା ପିଲାମାନେ ଏଠି ତମମାନେ ଲେଖିଦବ। ତାପରେ ଚିତ୍ର ଖରେ ତମମାନେ କଣ ଲେଖିବ ନା ଏହି ଚିତ୍ରରେ ପିଲାମାନେ ବାଣକୁ ଦୂରରେ ରଖି ଫୁଟାଉଛନ୍ତି, ତେଣୁ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ପିଲାମାନେ ଏଇଭଳି ତମମାନେ ଚିତ୍ର କରେ ଲେଖିବ ଆଉ ଚିତ୍ର ଖରେ ମଧ୍ୟ ଲେଖିଦବ।
नेक्स्ट छवि पिला माने देखिबा आमे एठी कोन देखुछ एठी कोन देखुछ। अच्छा कहले पिला माने एठी तम माने कोन देखुछ एठी पिलाटी एठी कोन करूछि ना एही चित्रटी रे पिला माने देखो खोला छातर धारे रे पिलाटी एठी कोन करूछि ना गुडी उडौछि एठी तळे पड़ी मृत हबार हला मृताहत हबार संभावना अछि हला। एठी कोन होइछि पिला माने ना एठी गोटे छुआटे पढ़िया रे खोला पढ़िया रे एठी गुडी उडौछि एठी ताहले दुर्घटना घटिबार संभावना अछि एठी दुर्घटना घटिबार संभावना आदौ नाही जेहेतु पिलाटी खोला पढ़िया रे एठी गुडी उडौछि एठी पिलाटी कोन करूछि ना खोला छातरे पुणी कोन करछि ना छात कड़रे छिड़ा होई से गुडी उडौछि जहा फल से तळे पड़िଯିବ आ मुंड हाथ गोड़ ए सब कोन कोन खंडिया खबरा होइजिवो मुंड फाटिजिवो जहा फल दुर्घटना घटिबार संभावना अछि। ताहले तम माने एठी कोन लिखिबो तो पिला माने तम माने कोन लिखिबो ना एही चित्र रे पिलाटी खोला छातर धार रे ठिया होई गुडी उडाउछि तेडु तळे पड़ी जाई मृतहत हेबार संभावना अछि। तो पिला माने ख चित्र रे कोन लिखिबो ना एही चित्र रे पिलाटी खोला पड़िया रे गुडी उडाउछि तेणु कोनोसी दुर्घटना घटिबार संभावना नाही। तो पिला माने एही बळी भाबरे पेंसिल सहायता रे निज निज बही रे लिखि नबो। नेक्स्ट छवि देखिबा तो पिला माने एई छवि की तमाने भलो भाबरे लक्ष्य करो एई चित्र रे लोकटी कोन करूछि ना खोला चटाण रे छिड़ा हेछि खाली पाद रे छिड़ा होछि जहा फल रे सेठी कोन विद्युत मरामती करूछि जहा फल रे विद्युत आघात लागिबार यथेष्ट संभावना रहिछि तो एठी दुर्घटना घटिबार संभावना अछि। एई छवि रे तमाने कोन देखुछ पिला माने ना लोकटी हाथ रे रबर ग्लोव्स लगाइछि टेबुल ऊपर छिड़ा हेछि चप्पल पिंधिछि हला एठी कोन होइछि पिला माने ना एठी कोन जहा फल रे एठी दुर्घटना घटिबार संभावना नाही हला तेणु विद्युत आघात लागिबार मध्य संभावना नाही। तो एठी तमाने पिला माने कोन लिखिबो तो पिला माने चित्र करे तमाने लिखिबो एही चित्र रे लोकटी खोला चटाण रे छिड़ा होई खाली हाथ रे विद्युत मरामती करूछि तेणु विद्युत आघात लागिबार यथेष्ट संभावना अछि। एही ख चित्र रे पिला माने कोन लिखिबो ना एही चित्र रे लोकटी हाथ रे रबर हस्तान पिंधि टेबुल उपरे छिड़ा होई विद्युत सरंजाम मरामती करूछि तेणु विद्युत आघात लागिबार संभावना नाही। तो पिला माने एही बळी भाबरे तमाने पेंसिल सहायता रे निज निज बही रे लिखि नबो। तो देखिबा पिला माने तापर प्रश्न कोन देछि तो पिला माने एई छवि रे तमाने कोन देखुछ ना एही छवि रे बा एही चित्र रे लोकटी एठी बसिकी काठ को कोन करछि ना हाथ रे धरी कुराडी रे हाणुछंती तेणु हाथ हाणी होई जिबार संभावना अछि एठी दुर्घटना घटिबार मध्य संभावना अछि। एठी कोन हिच पिला माने ना एही चित्र रे लोकटी छिड़ा होइछि छिड़ा होइकी काठ को तळे पकाइछि हला तळे पकाइकी से कुराडी रे हाणुछंती हला हाणिबा स्थानठु से जेहेतु दूर रे रहिछंती हला एठी दुर्घटना घटि पारे किंबा न घटि भी पारे प्रायतः दुर्घटना घटि पारे हला। तो पिला माने तो माने कोन लिखिबो तो पिला माने तो माने क चित्र रे लिखिबो कोन ना एही चित्र रे लोकटी बसी करी काठ को हाथ रे धरी कुराडी रे हाणुछंती तेणु हाथ हाणी होई जिबार संभावना अछि। ख चित्र रे लिखिबो एही चित्र रे लोकटी ठिया होई काठ को तळे पकाई कुराडी रे हाणुछंती हाणिबा स्थानठु दूर रे थिबारु गोड़ हाणी होई जिबार संभावना प्रायतः अछि। तो पिला माने अल्प संभावना अछि बेसी संभावना नाही। तो एही बळी भाबरे तमाने लिखिबो पेंसिल सहायता रे निज निज बही रे लिखिबो। तापर छवि पिला माने देखिबा आमे। अच्छा कहिलो पिला माने एही चित्र रे तमाने कोन देखुछ ना एही चित्र रे बस टी बहुत भीड़ अछि पिला माने तमाने देखि पारुथबो लोक माने बस ऊपर मध्य बसिछंती हला बाहर को एठी हाथ काढिछंती तेणु एठी दुर्घटना घटिबार संभावना अछि। एठी कोन हिची पिला माने ना एही चित्र रे बस रे लोक माने निरापद रे बसिछंती केही बाहर को हाथ मुंड बाहर करि नाहंती बस ऊपर मध्य बसी नाहंती तेणु एठी दुर्घटना घटिबार संभावना नाही। तो पिला माने तमाने एठी ताहले कोन लिखिबो पिला माने तमाने क चित्र रे कोन लिखिबो ना एही चित्र रे बस टी बहुत भीड़ अछि लोक माने बस ऊपर बसिछंती ओ बाहर को हाथ काढिछंती तेणु दुर्घटना घटिबार संभावना अछि। तो ख चित्र रे कोन लिखिबो ना एही चित्र रे बस रे लोक माने
ନିରାପଦରେ ବସିଛନ୍ତି, କେହି ବାହାରକୁ ହାତ ମୁଣ୍ଡ କାଢ଼ି ନାହାନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ପିଲାମାନେ ଏହିଭଳି ଭାବରେ ତମମାନେ ନିଜ ନିଜ ବହିରେ ପେନସିଲ ସାହାଯ୍ୟରେ ଲେଖିନେବ। ତ ପିଲାମାନେ ପର ଛବି ଦେଖିବା କ'ଣ ଦେଇଛି। ତ ପିଲାମାନେ ଏଇ ଛବିକୁ ତମମାନେ ଭଲ ଭାବରେ ଲେଖ। ତ ପିଲାମାନେ ଏଇ ଛବିରେ କ'ଣ ଦେଇଛି, ଲୋକଟି ଗାଡ଼ି ଚଳାଇବା ବେଳେ କ'ଣ କରିଛି ନା ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଉଛନ୍ତି, ତେଣୁ ଅନ୍ୟମନସ୍କ ରହିଛନ୍ତି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏହି ଚିତ୍ରରେ ପିଲାମାନେ ଲୋକଟିକୁ ଲକ୍ଷ୍ୟ କର, ସେ କ'ଣ କରୁଛି ନା ଏଠି କ'ଣ ସେ ଗାଡ଼ି ଅଟକାଇ ବା ଗାଡ଼ିରୁ ଓହ୍ଲାଇକି ଏଠି ମୋବାଇଲରେ କଥା ହେଉଛନ୍ତି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ତମେମାନେ ପିଲାମାନେ ଏଠି କ'ଣ ଲେଖିବ? ଲେଖିବ କ'ଣ ପିଲାମାନେ ନା ଏହି ଚିତ୍ରରେ ଲୋକଟି ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଉଛନ୍ତି, ତେଣୁ ଅନ୍ୟ ମନସ୍କତା ହେତୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ପିଲାମାନେ କ'ଣ ଲେଖିବ ନା ଏହି ଚିତ୍ରରେ ଲୋକଟି ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଉଛନ୍ତି, ତେଣୁ ଅନ୍ୟ ମନସ୍କତା ହେତୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଠି ଚିତ୍ର ଖରେ ଲେଖିବ, ଏହି ଚିତ୍ରରେ ଲୋକଟି ଗାଡ଼ିକୁ ଅଟକାଇ ଛିଡ଼ା ହୋଇ ମୋବାଇଲରେ କଥା ହେଉଛନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ପିଲାମାନେ ଏହିଭଳି ଭାବରେ ତମମାନେ ଲେଖିବ। ତାପରେ ଛବିକୁ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ତମମାନେ ଏଠି କ'ଣ ଦେଖୁଛ ପିଲାମାନେ କହିଲ? এই ছবিরে ତମମାନେ ନିଜେ କହିବା ପାଇଁ ଚେଷ୍ଟା କର। କୁହ ପିଲାମାନେ। ନା ଏହି ଚିତ୍ରରେ ପିଲାମାନେ ଏହି ଚିତ୍ରରେ କ'ଣ ହେଇଛି ନା ପିଲାଟି କ'ଣ କରୁଛି ନା ହ୍ୟାଣ୍ଡେଲ ଛାଡ଼ି ସାଇକେଲ ହ୍ୟାଣ୍ଡେଲ ଛାଡ଼ି ଏଠି ସାଇକେଲ ଚଳାଉଛି। ଏଠି ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଠି ପିଲାଟି କ'ଣ କରୁଛି ନା ହାତରେ ହ୍ୟାଣ୍ଡେଲ ଧରି ସାଇକେଲକୁ ଚଳାଉଛି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତମମାନେ ତାହେଲେ କ'ଣ ଲେଖିବ? ତ ପିଲାମାନେ ତମମାନେ କ'ଣ ଲେଖିବ? ଏହି ଚିତ୍ରରେ ପିଲାଟି ହ୍ୟାଣ୍ଡେଲ ଛାଡ଼ି ସାଇକେଲ ଚଳାଉଛି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଠି କ'ଣ ଲେଖିବ ନା ଏହି ଚିତ୍ରରେ ପିଲାଟି ହ୍ୟାଣ୍ଡେଲ ଧରି ସାଇକେଲ ଚଳାଉଛନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ଏହିଭଳି ଭାବରେ ପିଲାମାନେ ଲେଖିଦେବ। ତ ପିଲାମାନେ ଏଇ ଛବିରେ ତମମାନେ କ'ଣ ଦେଖୁଛ କହିଲ? ନା ଏହି ଚିତ୍ରରେ ଲୋକଟି ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଛି ହେଲା। ତାପରେ ଗାଡ଼ି ଚଳାଇବା ଦ୍ୱାରା କ'ଣ ହେବ ନା ଧକ୍କା ହେଲେ ମୁଣ୍ଡ ଫାଟିଯିବାର ମଧ୍ୟ ସମ୍ଭାବନା ଅଛି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଇ ଛବିରେ ତମମାନେ କ'ଣ ଦେଖୁଛ ନା ଏହି ଚିତ୍ରରେ ଲୋକଟି ହେଲମେଟ ପିନ୍ଧି ଗାଡ଼ି ଚଳାଉଥିବାରୁ ଧକ୍କା ହେଲେ ମଧ୍ୟ ମୁଣ୍ଡ ଫାଟିଯିବାର ସମ୍ଭାବନା ନାହିଁ, ତେଣୁ ଦୁର୍ଘଟଣା ଘଟିଲେ କ୍ଷତି କମ୍ ହେବ। ତ ପିଲାମାନେ ତମମାନେ କ'ଣ ଲେଖିବ? ପିଲାମାନେ କ ଚିତ୍ରରେ ତମମାନେ କ'ଣ ଲେଖିବ? କ ଚିତ୍ରରେ ଲେଖିବ, ଏହି ଚିତ୍ରରେ ଲୋକଟି ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଥିବାରୁ ଧକ୍କା ହେଲେ ମୁଣ୍ଡ ଫାଟି ଯିବାର ସମ୍ଭାବନା ଅଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ପିଲାମାନେ ଏଇଠି ଲେଖିଦେବ। ଖ ଚିତ୍ରରେ ତମମାନେ କ'ଣ ଲେଖିବ? ନା ଏହି ଚିତ୍ରରେ ଲୋକଟି ହେଲମେଟ ପିନ୍ଧି ଗାଡ଼ି ଚଳାଉଥିବାରୁ ଧକ୍କା ହେଲେ ମଧ୍ୟ ମୁଣ୍ଡ ଫାଟିବାର ସମ୍ଭାବନା ନାହିଁ, ତେଣୁ ଦୁର୍ଘଟଣା ଘଟିଲେ କ୍ଷତି କମ୍ ହେବ। ତ ପିଲାମାନେ ଏଇଭଳି ତମମାନେ ପେନସିଲ ସାହାଯ୍ୟରେ ନିଜ ନିଜ ବହିରେ ଲେଖିନେବ। ତ ପିଲାମାନେ ଏହି ଛବିକୁ ତମମାନେ ଲକ୍ଷ୍ୟ କର। ଏଠି କ'ଣ ଦେଖୁଛ? ଏଠି ସ୍ତ୍ରୀ ଲୋକଟି ଅନ୍ୟମନସ୍କ ନ ହୋଇ ପନିକିକୁ ଭଲ ଭାବରେ ଲକ୍ଷ୍ୟ କରି ଏଠି ସେ ମାଛ କାଟୁଛି। ଏଠି ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠି କ'ଣ ହେଇଛି ପିଲାମାନେ ନା ଏଠି ସ୍ତ୍ରୀ ଲୋକଟି ମାଛ କାଟୁଥିବା ସମୟରେ ପନିକିରେ ଏଠି ଅନ୍ୟମନସ୍କ ହୋଇ କଥା ହୋଇ ସେ ମାଛ କାଟୁଛି, ଯାହା ଫଳରେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତାହେଲେ ପିଲାମାନେ ତମମାନେ କ'ଣ ଲେଖିବ? ନା ଏହି ଚିତ୍ରରେ ସ୍ତ୍ରୀ ଲୋକଟି ଅନ୍ୟମନସ୍କ ନ ହୋଇ ପନିକିରେ ମାଛ କାଟୁଛନ୍ତି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଖ ଚିତ୍ରରେ ଲେଖିବ, ଏହି ଚିତ୍ରରେ ସ୍ତ୍ରୀ ଲୋକଟି ଅନ୍ୟମନସ୍କ ହୋଇ ପନିକିରେ ମାଛ କାଟୁଛି, ତେଣୁ ହାତ କଟିଯିବାର ସମ୍ଭାବନା ଅଛି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ଅଛି। ତ ଏହିଭଳି ଭାବରେ ପିଲାମାନେ ପେନସିଲ ସାହାଯ୍ୟରେ ଲେଖିନେବ। ତ ପିଲାମାନେ ଏହି ଛବିକୁ ତମମାନେ ଭଲ ଭାବରେ ଲକ୍ଷ୍ୟ କର। ଏହି ଛବିରେ ତମମାନେ କ'ଣ ଦେଖୁଛ ନା ଏହି ଚିତ୍ରରେ ପିଲାମାନେ ପଡ଼ିଆରେ ନିରାପଦରେ ବସି ଫୁଟବଲ ଖେଳୁଛନ୍ତି, ତେଣୁ ଦୁର୍ଘଟଣା ଘଟିବାର କୌଣସି ସମ୍ଭାବନା ନାହିଁ। ଏହି ଛବିରେ ପିଲାମାନେ ଏହି ଚିତ୍ରକୁ ତମମାନେ ଭଲ ଭାବରେ ଲକ୍ଷ୍ୟ କର। ଏଠି କ'ଣ ଦେଖୁଛ ନା ଏହି ଚିତ୍ରରେ ପିଲାଟି କାର ଆସୁଥିବା ବେଳେ ରାସ୍ତା ଉପରକୁ କ'ଣ କରିছে ନା ବଲ୍ ଆଣିବାକୁ ଯାଇଛି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ଏହିଭଳି ଭାବରେ ପିଲାମାନେ ପେନସିଲ ସାହାଯ୍ୟରେ ନିଜ ନିଜ ବହିରେ ଲେଖିନେବ। ତ ପିଲାମାନେ କ'ଣ ଲେଖିଦେବ?
ନା ଚିତ୍ର କରେ ଲେଖିବ କ'ଣ ନା ଏହି ଚିତ୍ରରେ ପିଲାମାନେ ପଡ଼ିଆରେ ନିରାପଦରେ ବସି ଫୁଟବଲ ଖେଳୁଛନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏଠି ଖ ଚିତ୍ରରେ କ'ଣ ଲେଖିବ ନା ଏହି ଚିତ୍ରରେ ପିଲାଟି କାର ଆସୁଥିବା ବେଳେ ରାସ୍ତା ଉପରୁ ବଲ୍ ଆଣିବାକୁ ଯାଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ପିଲାମାନେ ଏହିଭଳି ଭାବରେ ତମମାନେ ନିଜ ନିଜ ବହିରେ ଲେଖିନେବ। ଏଇଠି ପିଲାମାନେ ତମମାନେ ଲକ୍ଷ୍ୟ କର, ଏଠି ସ୍ତ୍ରୀ ଲୋକଟି କ'ଣ କରୁଛି ନା କୂଅ ଉପରେ ଛିଡ଼ା ହେଇ ପାଣି କାଢୁଛି। ଏଠି କୂଅରେ ପଡ଼ିଯିବାର ସମ୍ଭାବନା ଅଛି, ତେଣୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ଏଠି କ'ଣ ହୋଇଛି ନା ସ୍ତ୍ରୀ ଲୋକଟି କୂଅର ତଳେ ଛିଡ଼ା ହେଇ ପାଣି କାଢୁଛି। ଯେହେତୁ ଏଠି ଦୁର୍ଘଟଣା ଘଟିବାର କୌଣସି ସମ୍ଭାବନା ନାହିଁ, ତାହେଲେ ତମମାନେ ଏଠି କ'ଣ ଲେଖିବ? ତ ପିଲାମାନେ ତମମାନେ ଲେଖିବ ଏହି ଚିତ୍ରରେ ସ୍ତ୍ରୀ ଲୋକଟି କୂଅ ଉପରେ ଛିଡ଼ା ହୋଇ ପାଣି କାଢୁଛନ୍ତି, ତେଣୁ କୂଅ ଭିତରେ ପଡ଼ିଯିବାର ଆଶଙ୍କା ଅଛି। ଚିତ୍ର ଖରେ ଲେଖିବ ଏହି ଚିତ୍ରରେ ସ୍ତ୍ରୀ ଲୋକଟି ତଳେ ଛିଡ଼ା ହୋଇ କୂଅରୁ ପାଣି କାଢୁଛନ୍ତି, ତେଣୁ କୂଅ ଭିତରେ ପଡ଼ିଯିବାର ସମ୍ଭାବନା ନାହିଁ। ତ ଏହିଭଳି ଭାବରେ ପିଲାମାନେ ଲେଖିବ। ତାପରେ ପ୍ରଶ୍ନ ପିଲାମାନେ ଦେଇଛି, ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି। ତ ପିଲାମାନେ ଉପର ଚିତ୍ରରୁ ଆମେ ଦେଖିକି ଜାଣିଲେ ଯେ ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ, ତାକୁ ଆମେ ଏଠି କ'ଣ କରିବା ନା ଲେଖିବା। କୋଉଭଳି ଭାବରେ ପିଲାମାନେ ଆମେ ଏଠି ଲେଖିବା ନା ଏଠି ପିଲାମାନେ ଆମେ ଏଠି ଭଲ ଭାବରେ ଲେଖିଦେବା। କିପରି ନା ଏଇଭଳି ଭାବରେ ପିଲାମାନେ ଆମେ ଲେଖିଦେବା। ତ ପିଲାମାନେ ଏଠି ଆମେ କ'ଣ ଲେଖିବା ନା ବାଣକୁ ହାତରେ ଧରି ଫୁଟାଇଲେ ଦୁର୍ଘଟଣା ଘଟିଥାଏ। ତାପରେ କିପରି ପିଲାମାନେ ଦୁର୍ଘଟଣା ଘଟିଥାଏ ନା ଖୋଲା ଛାତ କଡ଼ରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇଲେ ଦୁର୍ଘଟଣା ଘଟିଥାଏ। ଅନ୍ୟମନସ୍କ ହୋଇ ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟିଥାଏ। ଅନ୍ୟମନସ୍କ ହୋଇ କାଠ ହାଣିଲେ ଦୁର୍ଘଟଣା ଘଟିଥାଏ। ଆଉ କିପରି ପିଲାମାନେ ଦୁର୍ଘଟଣା ଘଟିଥାଏ ନା ଅନ୍ୟମନସ୍କ ହୋଇ ପନିକିରେ ମାଛ କାଟିଲେ ଦୁର୍ଘଟଣା ଘଟିଥାଏ। ଗାଡ଼ି ଚଳାଇବା ବେଳେ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟିଥାଏ। ଅନ୍ୟମନସ୍କ ହୋଇ ବିଦ୍ୟୁତ୍ ସଜାଡ଼ିଲେ ଦୁର୍ଘଟଣା ଘଟିଥାଏ। ବସ୍ରେ ଠେଲାପେଲା ହୋଇ ଗଲେ ଦୁର୍ଘଟଣା ଘଟିଥାଏ। ଅନ୍ୟମନସ୍କ ହୋଇ କୂଅରୁ ପାଣି କାଢ଼ିଲେ ମଧ୍ୟ ଦୁର୍ଘଟଣା ଘଟିଥାଏ। ତ ପିଲାମାନେ ଆମେ ଏଠି ଜାଣିଲେ କ'ଣ ନା କିପରି ଦୁର୍ଘଟଣା ହୋଇଥାଏ, ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ। ତାପରେ ପ୍ରଶ୍ନ ପିଲାମାନେ ଆମେ ଦେଖିବା କ'ଣ ଦେଇଛି। ତ ପିଲାମାନେ ତାପରେ ପ୍ରଶ୍ନ ଆମେ ଦେଖିବା ଏଠି କ'ଣ ଦେଇଛି, ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ତୁମେ ଜାଣ କି ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ତ ପିଲାମାନେ ମନେ ରଖିବ, ଦୁର୍ଘଟଣା କାହାକୁ କହିଥାଉ ଆମେ? ଏଇଭଳି ପରୀକ୍ଷାରେ ପ୍ରଶ୍ନ ଆସିପାରେ ନା ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ, ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ତ ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା ପିଲାମାନେ ଆମେ କ'ଣ ଦେଇଛି। ତ ପିଲାମାନେ ଏଠି କ'ଣ ଦେଇଛି ନା ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। କ'ଣ ସବୁ କଲେ ଆମେ ଦୁର୍ଘଟଣାରେ ସମ୍ମୁଖୀନ ହେବା ନାହିଁ? ଛୁରୀ ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲି ଠାରୁ ଦୂରରେ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ତ ତାପରେ ଦେଖିବା ପିଲାମାନେ ଆମେ କ'ଣ କରିବା ନା ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ତାପରେ ପିଲାମାନେ ଦେଖିବା ବିଦ୍ୟୁତ୍ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ୍ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ୍ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ରାସ୍ତାରେ ନିୟମ ମାନି ଟ୍ରାଫିକ୍ ନିୟମ ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ତ ପିଲାମାନେ ତାପରେ ଦେଖିବା ରେଳଗାଡ଼ି ଆସୁଥିଲେ ଲେବଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏ ଅପେକ୍ଷା କରିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ତ ପିଲାମାନେ ଏସବୁରୁ ତମାନେ କ'ଣ ଶିଖିଲ ନା ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତେବେ କ'ଣ ହେବ ନାହିଁ ନା ଦୁର୍ଘଟଣା ଘଟିବ ନାହିଁ। ତ ପିଲାମାନେ ତାପରେ ପଢ଼ିବା ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ।
दुर्घटना परे दुर्घटनाग्रस्त व्यक्ति को उपयुक्त चिकित्सा पाई डाक्तरखाना नेबा पूर्वरु केतेक साधारण चिकित्सा व्यवस्था करने को पड़ी थाए जहा फल लोकटीर देह अधिक खराब हेब नाही। एपरि चिकित्सा को प्राथमिक चिकित्सा कहुए। उपर श्रेणी ए विषय अधिक जानिबा तथापि आमे वर्तमान केतोटी कौन सहज प्राथमिक चिकित्सा संपर्क रे एठारे आलोचना करिबा। खंडिया होइथिबा स्थान को रक्त बाहरुथिले ताकू कनारे बांधी रक्त बोहिबा बंद करने को चेष्टा करिबा। तो पिला माने आमे जेकोसी आमको रोग होइताउ आमे कोन करथाउ ना प्राथमिक चिकित्सा करिथाउ। जर हेले कोन करिथाउ ना सही भली घरोई चिकित्सा करिथाउ हला। आउ झाड़ा मध्य हेले सही भली आमे घरोई चिकित्सा करिथाउ। मुंड कोठी फुली गले आमे सही भली बरफ लगाई आमे घरोई चिकित्सा करिथाउ तापरे डाक्तरक परामर्श नेइथाउ। प्रथमे आमे कोन करिथाउ ना प्राथमिक चिकित्सा करिथाउ। तापरे पिला माने देखिबा प्रश्न कोन देछि। तापरे पिला माने देछि कोन हाड़ भांगी थिले सेई भंगा हाड़ को काठ पटा देई बांधी हलचल न करी डाक्तरक पाखकू पठाई देबा। पोड़ी जाइथिबा अंश को ठंडा पानी रे पोड़ा जला कमिबा पर्यंत बुड़ाई रखिबा। टुटुका चिकित्सा न करी शीघ्र डाक्तरक पाखकू नै जिबा। एही भली तुम दैनंदिन जीवन रे जानिथिबा बा जा सुनिथिबा दुर्घटना गुड़िक वर्णना कर ओ निम्नस्थ सारणी रे से दुर्घटना परे कि प्राथमिक पदक्षेप ग्रहण करिवो लेख। तो पिला माने एठी दे देछि कोन दुर्घटनार वर्णना कि प्राथमिक पदक्षेप निया जिवो। देछि प्रथमे कोन ना कांथरे कंटा बाड़ेइबा समय हातुड़ीर पाहार हातरे बाजी चमड़ा तळे रक्त जमाट बांधिछि। तो आमे कोन करिबा पिला माने ना क्षत स्थान रे बरफ बा ठंडा पानी दिया जिवो। प्राथमिक चिकित्सा पिला माने केउ भली दिया जिवो ना कोन करिबा ना क्षत स्थान रे बरफ और ठंडा पानी दिया जिवो। तो पिला माने सही भली आमे कोन करिबा केते उडिए प्राथमिक चिकित्सा एठी दुर्घटनार वर्णना करिबा एठी प्राथमिक चिकित्सा मध्य आमे लिखिबा। तो पिला माने सही भली आमे पेंसिल सहायता रे एठी आमे लिखिबा। तो पिला माने आमे एठी लिखिबा कोन एठी दुई रे लिखिबा गरम पानी गरम तेल गरम पेज देहरे पड़ी पोड़ी गले। तो लिखिबो कोन ना पोड़ी जाइथिबा स्थान को ठंडा पानी रे बुड़ाई रखिबा। तापरे पिला माने 3 रे तम माने कोन लिखिबो एठी एभलिया दिया जाइछि पिला माने बही रे तम माने लिखिबो 3 रे कोन ना रास्ता रे गला बेले साप कामुड़ी देछि। तो माने कोन करिवो ना साप कामुड़ी थिबा स्थान ऊपर को दौड़ी द्वारा भलो भाबरे बांधी देबा उचित। तो पिला माने साप कामुड़ी देथिले कोन करिवो ना साप कामुड़ी देथिबा स्थान ऊपर को दौड़ी द्वारा भलो भाबरे बांधी देबा उचित कारण विष देह सारा खेली जिवो नाही हला। तापरे पिला माने तो माने कोन लिखिबो ब्लेड रे हाथ काटी रक्त बहुछि। तो माने घरोई बा प्राथमिक चिकित्सा कोन करिवो ना कनापटी लगेई बांधी देबा अथवा बैंडेड थिले लगाइबा। तापरे पिला माने तो माने कोन लिखिबो पड़िया रे क्रिकेट खेलुथिबा बेले बॉल बाजी मुंड फुली जाइछि। तो माने कोन करिवो ना फुली जाइथिबा स्थान रे बरफ लगाइबा और डाक्तरक परामर्श नेबा। तो एही भली भाबरे पिला माने तमे दुर्घटना गुड़िक वर्णना करिवो ता सहित प्राथमिक चिकित्सा गुड़िक मध्य एही भली भाबरे लिखिबो। तापरे पिला माने कोन देछि प्राथमिक चिकित्सा बाक्स। तो पिला माने प्राथमिक चिकित्सा बाक्स रे तम माने एठी देखि पारुथबो एठी तुळा अछि एठी कैंची अछि एठी मेडिसिन अछि एठी मलम अछि एही परि विभिन्न एठी प्राथमिक चिकित्सा बाक्स रे एठी विभिन्न प्रकार जिंस रखा जाइछि। तो आम मानकर खंडिया खाबरा हेले कोनोसी क्षति हेले आमे प्राथमिक चिकित्सा करिथाउ तापरे आमे डाक्तरक परामर्श नेइथाउ। तो पिला माने एही भली भाबरे तम माने लक्ष्य कर एवं भलो भाबरे तम माने पेंसिल सहायता निज निज बही रे लिखिबो। तापरे पिला माने अभ्यास कार्य दैछि अभ्यास कार्य आमे नेक्स्ट वीडियो रे आमे आलोचना करिबा एवं सहज रे बुझिबा। तो पिला माने ता पूर्वरु तमनकु जदि एही वीडियो रि भल लागि थाए ताहाले लाइक शेयर सब्सक्राइब करिया को जमा भी भूलिबनी। थैंक यू।